ୱାର୍ଲଡ ହେଡାକ୍ ସୋସାଇଟି ତରଫରୁ ଏହି ବର୍ଷ ମୋତେ ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ ମିଳିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ସମସ୍ତଙ୍କର ସହଯୋଗ, ପରିବାର ଲୋକଙ୍କ ସାହାଯ୍ୟ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ସମ୍ମାନରେ ସମ୍ମାନିତ ହୋଇପାରିଛି। ନିଶ୍ଚିନ୍ତ ଭାବରେ ଗୋଟିଏ ଗର୍ବର କଥା। ଏବଂ ଏ ଯେଉଁ ୱାର୍ଲଡ ହେଡାକ୍ ସୋସାଇଟି ଗୋଟିଏ ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ, ଏଇଟା ନ୍ୟୁରୋଲୋଜି ବିଭାଗର ସର୍ବୋଚ୍ଚ ସୋସାଇଟିର ସର୍ବୋଚ୍ଚ ଆୱାର୍ଡ କହିଲେ କିଛି ଭୁଲ ହେବନି। ଏବଂ ସେଥିପାଇଁ ସେମାନେ ମୋତେ ଚୁଜ୍ କରିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଦୀର୍ଘ 3 ବର୍ଷ ହେଲାଣି ହେଡାକ୍, ମାଇଗ୍ରେନ୍, ବିଭିନ୍ନ ପ୍ରକାର ଫାସିଆଲ ପେନ୍ରେ ମୋର ରିସର୍ଚ୍ଚ ଏବଂ ଗବେଷଣା ଜାରି ରହିଥିଲା। ଗୋଟିଏ ଫେଲୋସିପ୍ କୋର୍ସ ଚାଲିଥିଲା ଯେଉଁଥିରେ କି ମୁଁ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅର୍ଜନ କରିଥିଲି। ଫିଲିପାଇନ୍ସର ଜଣେ ନ୍ୟୁରୋଲୋଜିଷ୍ଟ ଡକ୍ଟର ପଲ୍ ଏମ୍ବୋ ପ୍ରଥମ ସ୍ଥାନରେ ଥିଲେ। ଏବଂ ୱାର୍ଲଡ ହେଡାକ୍ ସୋସାଇଟି ତରଫରୁ ଏହି ଯେଉଁ ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ ପାଇବାରେ ମୋତେ ଲାଗୁଛି ମୁଁ ଓଡ଼ିଶାରେ ପ୍ରଥମ ନ୍ୟୁରୋଲୋଜିଷ୍ଟ ହୋଇଥିବି, ଯେଉଁଟାକି ମୋତେ ଆହୁରି ଖୁସି ଲାଗୁଛି। ଏବଂ ଏହି ଖୁସି ହିଁ ମୋତେ ଆହୁରି ଆଗକୁ ପ୍ରେରଣା ଦେଉଛି କେମିତି ବିଭିନ୍ନ ରୋଗରେ ମୋ ରିସର୍ଚ୍ଚ ଜାରି ରହୁ ଏବଂ କେମିତି ବିଭିନ୍ନ ଦେଶରେ ମୁଁ ଆହୁରି ଓଡ଼ିଶାକୁ ଗୋଟିଏ ପ୍ରମାଣିତ କରିପାରେ। ନିଜର ଚିକିତ୍ସା, ନିଜର ରିସର୍ଚ୍ଚ ଗବେଷଣାକୁ ମୁଁ କେମିତି ସାରା ବିଶ୍ୱସ୍ତରରେ ତାକୁ ମୁଁ ପହଞ୍ଚାଇ ପାରିବି, ସେଇଟା ମୋର ଗୋଟିଏ ମୂଳ ଉଦ୍ଦେଶ୍ୟ ରହିବ। ଏବଂ ପ୍ରତିବର୍ଷ ପ୍ରାୟ ସାରା ବିଶ୍ୱରେ 10 ଜଣ ନ୍ୟୁରୋଲୋଜିଷ୍ଟଙ୍କୁ ସେମାନେ ଚୁଜ୍ କରିଥାନ୍ତି, ସିଲେକ୍ଟ କରିଥାନ୍ତି ଯେ ଫେଲୋସିପ୍ ଆୱାର୍ଡ ଦେବା ଲାଗି। ଏବଂ ଏ ବର୍ଷ ସେମାନେ ମୋତେ ସିଲେକ୍ଟ କରିଥିଲେ, ଯେଉଁଟାକି ନିହାତି ଭାବରେ ଗୋଟିଏ ବହୁତ ମୋତେ ଖୁସି ଲାଗୁଛି। ଏବଂ କେମିତି ଆଗକୁ ଏ ଗବେଷଣା ଜାରି ରହିବ ସବୁବେଳ ପାଇଁ ମୁଁ ଚେଷ୍ଟା କରିବି। ଏବଂ ନ୍ୟୁରୋଲୋଜି ବିଭାଗରେ ବହୁତ କିଛି ରୋଗ ଅଛି, ଯେମିତି ମୁଁ କହିଲି ହେଡାକ୍, ମାଇଗ୍ରେନ୍ ହେଲା, ଷ୍ଟ୍ରୋକ୍, ଏପିଲେପ୍ସି, ମୁଭମେଣ୍ଟ ଡିଜର୍ଡର, ବିଭିନ୍ନ ପ୍ରକାର ରୋଗ ଅଛି। କିନ୍ତୁ ମୁଁ ଦେଖୁଛି ଯେ ଓପିଡିରେ ଯେଉଁମାନେ ଆସୁଛନ୍ତି ପ୍ରାୟ ପ୍ରତିଦିନ 40-50% ଗୋଟିଏ ମୁଖ୍ୟ ସମସ୍ୟା ରହୁଛି ମୁଣ୍ଡବିନ୍ଧା ସମସ୍ୟା। ଏବଂ ଯଦିଓ କହିପାରିବା ଗୋଟିଏ ମୁଖ୍ୟ ସମସ୍ୟା, କିନ୍ତୁ ତଥାପି ବି ବହୁତ କିଛି ଡାଇଗ୍ନୋସିସ୍ କଲାପରେ, ବହୁତ କିଛି ଆମେ ଟେଷ୍ଟିଂ କଲାପରେ ବି ଆମେ ବହୁତ ସମୟ ରୋଗ ଧରିପାରିନେ, ବହୁତ ସମୟରେ ବି ଟ୍ରିଟମେଣ୍ଟ ଫେଲିଓର ହୋଇଛି। ଦୀର୍ଘ ଦିନ ଧରି ଲୋକ ମୁଣ୍ଡ ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ମାଇଗ୍ରେନ୍, ଭଟାଇଗୋ, ମୁଣ୍ଡ ବୁଲେଇବା ସମସ୍ୟାରେ ପୀଡ଼ିତ ହୋଇ ରହୁଛନ୍ତି, ଯେଉଁଟାକି ଦିନକୁ ଦିନ ବହୁତ ବଢ଼ିଆରେ ଲାଗିଛି। ଏବଂ ଗୋଟାଏ ଲୋକମାନଙ୍କ ଦୈନନ୍ଦିନ ଜୀବନ ବହୁତ କିଛି ଖରାପ ହୋଇଯାଉଛି। ତେଣୁ ମୁଁ ନିଷ୍ପତ୍ତି ନେଲି କେମିତି ଏହି ମୁଣ୍ଡ ବିନ୍ଧା, ମାଇଗ୍ରେନ୍ କିମ୍ବା ଫାସିଆଲ ପେନ୍ରେ ଅଧିକ ଆମେ ରିସର୍ଚ୍ଚ କରିପାରିବା, ଯେଉଁଟାକି ନୂଆ ନୂଆ ଟ୍ରିଟମେଣ୍ଟ କେମିତି ବାହାର କରିପାରିବା, ଯେଉଁଥିରେ କି କିଛି ନା କିଛି ଯେଉଁ ଫେଲିଓର ରହୁଛନ୍ତି ଆମେ ଦେଖୁଛେ। 20-30% ମାଇଗ୍ରେନ୍ ପେସେଣ୍ଟ ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ମେଡିସିନ୍ ଦେଲା ପରେ ବି ଷ୍ଟିଲ୍ ତାଙ୍କର ମାଇଗ୍ରେନ୍ ଟ୍ରିଟମେଣ୍ଟ ହୋଇପାରୁନି, ଷ୍ଟିଲ୍ ସେମାନେ ସିମ୍ପ୍ଟୋମେଟିକାଲି ଭଲ ହୋଇପାରୁନାହାନ୍ତି, ତାଙ୍କ ରୋଗ ଭଲ ହୋଇପାରୁନି। ତେଣୁ କେମିତି ନୂଆ ଟେକ୍ନୋଲୋଜି, ନୂଆ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆମେ କରିବା ସେଇଟା ଶିଖିବାର ମୋତେ ବହୁତ ଇଚ୍ଛା ଥିଲା। ଏବଂ ମୁଁ ବହୁତ ଗବେଷଣା ଜାରି କଲି ଏବଂ ବିଭିନ୍ନ ପ୍ରକାର ଫେଲୋସିପ୍ ପ୍ରୋଗ୍ରାମ ବି କରିଛି, କୋର୍ସ ବି କରିଛି। ନୂଆ ନୂଆ ଟ୍ରିଟମେଣ୍ଟ ଆମେ ପାଇଛେ, ଆଜିକାଲି ମାଇଗ୍ରେନ୍ ଆମେ ବୋଟକ୍ସ ଦେଉଛେ, ମନୋକ୍ଲୋନାଲ ଆଣ୍ଟିବଡି ଦେଉଛେ, ବିଭିନ୍ନ ପ୍ରକାର ନନ୍ ଇନଭେସିଭ୍ ଟ୍ରିଟମେଣ୍ଟ ବି ଦିଆଯାଉଛି, ଭିଏନ୍ଏସ୍ କଥା କୁହନ୍ତୁ, ଭାଗସ୍ ନର୍ଭ ଷ୍ଟିମୁଲେସନ୍ କଥା କୁହନ୍ତୁ, ଟ୍ରାନ୍ସକ୍ରାନିଆଲ ମାଗ୍ନେଟିକ୍ ଷ୍ଟିମୁଲେସନ୍ କଥା କୁହନ୍ତୁ, ନୂଆ ନୂଆ ଆଡ଼ଭାନ୍ସ ଟେକ୍ନୋଲୋଜି ଦିଆଯାଇଛି ଯେଉଁଥିରେ କି ଆମେ ରିସର୍ଚ୍ଚ କରୁଛେ ଏବଂ ପାଠ ବି ପଢୁଛେ, ଯେଉଁଟା ବି ଦେଖୁଛେ ଯେଉଁମାନେ ମେଡିସିନ୍ରେ କିଛି ଫାଇଦା ପାଉନାହାନ୍ତି, ଆମେ ଯେଉଁ କନ୍ଭେନ୍ସନାଲ ମେଡିସିନ୍ ଦେଉଛେ, ଟ୍ରିଟମେଣ୍ଟ ଦେଉଛେ, ଯେଉଁମାନଙ୍କୁ କିଛି ଫାଇଦା ହେଉନି ସେମାନେ ଏହିସବୁ ଟ୍ରିଟମେଣ୍ଟରେ ବହୁତ କିଛି ଫାଇଦା ପାଉଛନ୍ତି ଏବଂ ଏହି ଆଡ଼ଭାନ୍ସ ଟେକ୍ନୋଲୋଜି ତାଙ୍କୁ ବହୁତ କିଛି ଉପକାର ମିଳୁଛି। ତେଣୁ କେମିତି ଏହି ଟ୍ରିଟମେଣ୍ଟ ଯେଉଁଟାକି ଆମ ଓଡ଼ିଶାରେ ଆଭେଲେବୁଲ୍ ନାହିଁ, କେମିତି ଯେଉଁଟାକି ମୁଁ ସ୍ପେଶିଆଲି କହିଲି ଟିଏମ୍ଏସ୍ କଥା କହୁଛି, ଭିଏନ୍ଏସ୍ କଥା କହୁଛି, କେମିତି ଓଡ଼ିଶାରେ ସେ ଆଭେଲେବୁଲ୍ ହୋଇପାରିବ, ଯେଉଁମାନେ ଯେଉଁ ମୁଣ୍ଡବିନ୍ଧା କିମ୍ବା ମାଇଗ୍ରେନ୍ ହେଉଛନ୍ତି, ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହୋଇପାରୁନି, କିଛି ମାତ୍ରାରେ ବଞ୍ଚିତ ହୋଇଯାଉଛନ୍ତି ଟ୍ରିଟମେଣ୍ଟରୁ, ତାଙ୍କ ରୋଗ ଭଲ ହୋଇପାରୁନି, ତେଣୁ କେମିତି ଆମେ ତାଙ୍କୁ ଏ ସୁବିଧା ଯୋଗାଇ ଦେଇପାରିବା, ସେଥିପାଇଁ ଏହି ଗବେଷଣା ଏବଂ ଏହି ଫେଲୋସିପ୍ ଆୱାର୍ଡ ପାଇବାର ମୂଳ ଲକ୍ଷ୍ୟ। ମୁଁ ସବୁବେଳ ପାଇଁ ଚାହେଁ କେମିତି ରୋଗୀମାନେ ହଇରାଣ ନହୋଇ ଉନ୍ନତମାନ ଚିକିତ୍ସା ପାଇଁ, ଆଡ଼ଭାନ୍ସ ଟେକ୍ନୋଲୋଜି ଟ୍ରିଟମେଣ୍ଟ ପାଇଁ କେମିତି ବାହାର ରାଜ୍ୟ କିମ୍ବା ବାହାର ଦେଶକୁ ନ ଯାଆନ୍ତୁ, ଓଡ଼ିଶାରେ କେମିତି ସବୁ ସୁବିଧା ଉପଲବ୍ଧ ହୋଇପାରିବ, ସେ ସବୁବେଳ ପାଇଁ ସେଥିପାଇଁ ମୁଁ ଚେଷ୍ଟା କରିବି।